गुड मॉर्निंग ओडिशा आज जून छह तारीख गुरुवार तिर गुपूर्ण न्यूज उपर आसत नजर पक आप भलप स्वरूप गोटे गोटे लाइक निश्चित भाव एवं चैनल को सब्सक्राइब करेंगे नंबर वोदी प्रधान प्रधान को प्रधानमंत्री प्रार्थी मनोनीत कलेगी दल प्रधानमंत्री नरेन्द्र मोदी अध्यक्षतारेटर एक गुतवपूर्ण बैठक होता बैठक में बिहार मुख्यमंत्री नीतीश कुमार और टीपी मुख्य ଚନ୍ଦ୍ରବୁ ନାଇଡୁ ମଧ୍ୟ ଉପସ୍ଥିତ ରହିଥିଲେ ବୈଠକରେ ମୋଦି ସରକାର ଥ୍ରୀ ପଏଣ୍ଟ ଓ ପାଇଁ ଆଲୋଚନା ହୋଇଥିଲା ଏନ୍ଡିଏ ସରକାର ଗଠନ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ଭାଜପାକୁ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି ଏହି ଅବସରରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଏନ୍ଡିଏର ସହଯୋଗୀ ଦଳ ମନୋନୀତ କରିଥିଲେ ନମ୍ବର ଟୁ ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ସପ୍ତଦଶ ଲୋକସଭା ଭଙ୍ଗ କରିଛନ୍ତି ନୂଆ ସରକାର ଗଠନ ପାଇଁ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ତଫା ଦେଇଥିଲେ ଲୋକସଭା ନିର୍ବାଚନରେ ভাজপা মেজিক নম্বৰ দুইশ বাী হাসলি বিফল হৈছিল তৃতীয় এন ডি ক্ষমতা কু আচা প্ৰধানমন্ত্ৰী নৰেন্দ্ৰ মোদী জনসাধাৰণ কোনো ধন্যবাদ জানাই এতিসহ তৃতীয় প্ৰধানমন্ত্ৰী ভাৱে আচন্ত আঠ ৰে শপথ নেবে বুলি জনা পিছে নম্বৰ থ্ৰী মাত্ৰ পঁচিশ বৰ্ষ সংসদ যিবি এমপি নিৰ্চন জিতি কলে ৰেকৰ্ড দ্ববিশ লোকসভা নিৰ্বাচন ৰেকৰ্ড কৰি যুৱ এমপিমান তিনি জা মহিলা বেলেগ

ବନ୍ଦ ହୋଇଯାଇଥିବା କହି ଏହାକୁ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି ଯାହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ରୋଗୀ ଓ ରୋଗର କୌଣସି ଜାତି ଧର୍ମ ଦଳ ନାହିଁ ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରର ପ୍ରାଥମିକତା ସରକାର ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା ଏହି ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ ରଖାଯିବା ହେଉଛି ଏକ ସାମାଜିକ ଏବଂ ବୈଧାନିକ ଅପରାଧ ଏଭଳି ସାମାଜିକ ଅପରାଧରୁ କ୍ଷାନ୍ତ ରହି ରୋଗୀମାନଙ୍କୁ ଉପଯୁକ୍ତ উন্নতমানৰ সেৱা ওড়া বাচীক যোগাই দিব কহা সৈতে প্ৰশাসন এইথ্য গুজব প্ৰত্যতৰ্ক দৃষ্টি ৰখিব নম্বৰ ফাইভ ৰাজ্যৰে লাগু হ'ব আয়ুস্মান ভাৰত যোজনা ৰাজ্যৰে লাগু হ'ব আয়ুস্মান যোজনা বুধবাৰ এনেই সূচনা দিম ৰাজ্য বিজেপি সভাপতি মনমোহন সামল বিজেপি চৰকাৰ শপথ নেবাৰে আয়ুষ্মান যোজনা লাগু কৰাসী ভাল স্বাস্থ্যসেৱা পাই বঞ্চিত ৰে অলপ সুবিধা সুযোগ

ବିଭାଗର ନିର୍ଦ୍ଦେଶିକା ସେ କହିଛନ୍ତି ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ସ୍ପର୍ଶ କରିବ ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ମୌସୁମୀ ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି ମୌସୁମୀ ଓଡ଼ିଶା ଛୁଇଁବା ପରେ ଯେଉଁଭଳି ଭାବରେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି ରାଜ୍ୟରେ ତାତିରୁ ନିସ୍ତାର ମିଳିବ ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ସମୟରେ ଦୁଇ ଦିନ ପୂର୍ବରୁ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ଆସନ୍ତା ତିନିରୁ ଚାରି ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନ୍ୟପଟେ ମଙ୍ଗଳବାର ରାଜ୍ୟର ଚାରିଟି ସହରରେ ତାପମାତ୍ରା ଚାଳିଶ ଡିଗ୍ରୀ ଉପରେ ରହିଥିଲା ନମ୍ବର ସେଭେନ୍ ଇତିହାସ ରଚିଲେ ଭାରତୀୟ ମୂଳନିବାସୀ ମହାକାଶଚାରୀ ସୁନୀତା ୱିଲିୟମ୍ସ ଭାରତୀୟ ମୂଳନିବାସୀ ମହାକାଶଚାରୀ ସୁନିତା ୱିଲିୟମ୍ସ ନୂଆ ରେକର୍ଡ ସହ ଇତିହାସ ରଚିଛନ୍ତି ସେ ତାଙ୍କ ସହକର୍ମୀଙ୍କ ସହ ବୋଇଂ ଷ୍ଟାର୍ଲାଇନ୍ର ମହାକାଶ ଯାନରେ ତୃତୀୟ ଥର ଲାଗି ମହାକାଶ ଯାତ୍ରା କରିଛନ୍ତି बोइङ क्रू क्रु फ्लै टेस्ट मिसन फ्लोरिडार केप कभेराल स्पेस फोर्स स्टेशन सनरु ओलियमस एवं बुच उमरको नै उडाण भरि नम्बर एट महाराष्ट्र उपमुख्यमन्त्री पदर् इस्तफा देउँदैन देवेन्द्र फडविस महाराष्ट्र उपमुख्यमंत्री देवेन्द्र फडनविस इजफा चाहन्छ दुई हजार चौध्रु दुई हजार उन्स जाए शीर्ष पदवी अवस्थापित वरिष्ठ भाजपा नेता सरकारी दायित्वमुक्त गर् शीर्ष नेतृबृन्द अनुरोध गरिन्छ ତାଙ୍କୁ ଦଳ ପାଇଁ ବାହାରୁ କାମ କରିବାକୁ ଦିଆଯାଉ ବୋଲି ସେ କହିଛନ୍ତି ଦୁଇ ହଜାର ଚବିଶ ଲୋକସଭା ନିର୍ବାଚନରେ ରାଜ୍ୟରେ ଭାଜପାର ନୈରାଶନକ ପ୍ରଦର୍ଶନ ପରେ ଫଡନବିଶ ଇସ୍ତଫା ଦେବାକୁ ଚାହୁଁଛନ୍ତି ନମ୍ବର ନାଇନ୍ ବିଜୟୀ ପ୍ରାର୍ଥୀ ନିଜ ଅଞ୍ଚଳବାସୀଙ୍କ ସହ ରହି କାମ କରନ୍ତୁ କହିଲେ ବିଜେଡି ସଭାପତି ନବୀନ ନିବାସରେ ବିଜେଡିର ବୈଠକ ଶେଷ ହୋଇଛି ଦଳର ସଭାପତି ନବୀନ ନିବାସଙ୍କ ଅଧ୍ୟକ୍ଷତାରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ নবীন নিবাসে এই বৈঠক বছিছিল নবীন সমস্ত বিজয়ী প্ৰাৰ্থী আলোচনা কৰিলে সমস্তে নৱ নিৰ্্বাচিত প্ৰতী নবীন পট্টনা কৃতজ্ঞতা প্ৰদান কৰিলে বৈঠকে বিজেডি সুপ্ৰিমো নিজ নিজ অঞ্চলবাসী ৰ্যাসমৰ্শ দি পৰাজয় কাংকি হেৰা এক স্বতন্ত্ৰ কমিটি গঠন কৰা তদন্ত কৰা কমিটিৰে বৰিষ্ঠ নেতা এই কমিটিৰে বৰিষ্ঠ নেতে ৰ খুব শীঘ্ৰ কমিটি গঠন হ'ব নম্বৰটেন নবীনকু সন্মানজনক বিদায়কী কৃতজ্ঞতা জানাইলে নি বিজেডি নেতা কৰ্মী বিজেডি সুপ্ৰিমো নবীন পট্টনা বুধবাৰ মুখ্যমন্ত্ৰী পদৰু ইস্তফা দেৱ ওড়াৰে নবীন শাসন যুগৰ অন্ত হৈছে চলিত নিৰ্বাচনলৈ বিজেডি অপ্ৰত্যশিত ঝটকা বিজেপি বিপু বিজয় ৰাজ্যৰে চৰকাৰ গঢ়িব সজবাজে ତେବେ ବିଜେଡ଼ିକୁ କ୍ରମାଗତ ସଫଳତା ଓ ଦଳକୁ ବିଗତ ଚବିଶ ବର୍ଷ ତିନି ମାସ ଧରି ରାଜ୍ୟରେ ନିରଙ୍କୁଶ କ୍ଷମତା ଉପଭୋଗ କରିବାର ସୁଯୋଗ ଦେଇଥିବା ନବୀନ ବୁଧବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାବେଳେ ତାଙ୍କର ସମ୍ମାନରେ ତାଙ୍କ ନିଜର ଦଳ କୃତଜ୍ଞତା ଜଣାଇବାକୁ ସାମାନ୍ୟ ଆଗ୍ରହ ଦେଖାଇନାହିଁ ଏପରିକି ଭୁବନେଶ୍ୱରର ତିନିଟି ଆସନ ମଧ୍ୟରୁ ଦୁଇଟିରେ ବିଜେଡ଼ିର ବିଧାୟକ ଜିତିଥିଲେ ମଧ୍ୟ ନବୀନ ବୁଧବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାବେଳେ ତାଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଦଳୀୟ କର୍ମୀ କିମ୍ବା ନେତାଙ୍କ ଦେଖା ନ ମିଳିବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର୍ ଧରିଛି ତେବେ ଆଜିର ଚର୍ଚ୍ଚାର ବିଷୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିରୁ ସନ୍ନ୍ୟାସ ନେବେ କି ଏହା ଉପରେ ଆପଣଙ୍କ ମତ କ'ଣ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ ଯୋଗ୍ୟ ମତାମତଗୁଡ଼ିକ ଆମ ଚ୍ୟାନେଲ୍ରେ ପ୍ରକାଶ ପାଇବ ନମ୍ବର ଇଲେଭେନ୍ ମୋଦିଙ୍କ ଶେଷ କ୍ୟାବିନେଟ୍ ବୈଠକ প্ৰধানমন্ত্ৰী নৰেন্দ্ৰ মোদী বুধবাৰ ৰাষ্ট্ৰপতি দ্ৰৌপদী মুৰ্মুক ভেটি তাৰ ইস্ত পত্ৰ প্ৰদান কৰিছিল পূৰ্বে তৰ দিয়া চৰকাৰৰ শেষ কেবিনেট বৈঠক ডকাইছিল বৈঠকৰে কৈছিল যে জিতিব হাৰিব ৰাজনীতিৰ এক অংশ এতিয়া নম্বৰ গেম চালু ৰ এক স্বাভাৱিক কথা নিৰ্বাচন ফলাফলকৈ এতিয়া চৰ্চা হৈ থকা জনাপিছে বৈঠকে লোকসভা ভাঙিব সুপাৰিছ কৰা এইপৰা প্ৰধানমন্ত্ৰী সমেত ସମସ୍ତ କ୍ୟାବିନେଟ୍ ସଦସ୍ୟ ଇସ୍ତଫା ଦେଇଥିଲେ ନମ୍ବର ଟୁଏଲଭ ଏକ ପେଡ୍ ମା କେମ୍ ଅଭିଯାନର ଶୁଭାରମ୍ଭ କଲେ ମୋଦି ବିଜେପିର ବରିଷ୍ଠ ନେତା ନରେନ୍ଦ୍ର ମୋଦି ବିଶ୍ୱ ପରିବେଶ ଦିବସ ଅବସରରେ ଏକ ପେଡ୍ ମା' କେମ୍ ମାଙ୍କ ନାମରେ ଗୋଟିଏ ଗଛ ଅଭିଯାନର ଶୁଭାରମ୍ଭ କରିଛନ୍ତି ଦିଲ୍ଲୀର ବୁଦ୍ଧ ଜୟନ୍ତୀ ପାର୍କରେ ଶ୍ରୀ ମୋଦି ଏକ ଅସ୍ୱସ୍ଥ ଗଛ ଲଗାଇଛନ୍ତି ଆମ ପୃଥିବୀକୁ ଉନ୍ନତ କରିବାରେ ଯୋଗଦାନ କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସେ ସୂଚନା ଦେଇଛନ୍ତି ଯେ ଗତ ଦଶନ୍ଧି ମଧ୍ୟରେ ଭାରତ ଅନେକ ସାମୁହିକ ପ୍ରୟାସ ହାତକୁ ନେଇଛି ଯାହାଫଳରେ ସମଗ୍ର ଦେଶରେ ଜଙ୍ଗଲ ପରିମାଣ ବୃଦ୍ଧି ପାଇଛି ନିରନ୍ତର ବିକାଶ ଦିଗରେ ଆମର ପ୍ରୟାସ ପାଇଁ ଏହା ବହୁତ ଭଲ ବୋଲି ଶ୍ରୀ ମୋଦି କହିଛନ୍ତି ନମ୍ବର ଥାର୍ଟିନ୍ ତଦନ୍ତ ପରେ ସ୍ପଷ୍ଟ ହେଲା ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଏବେ ଯେ ପ୍ରାଣ ହରାଇଛନ୍ତି ଛତିଶ ଜଣ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଛତିଶକୁ ବୃଦ୍ଧି ପାଇଛି ଶହେ ଏକାବନ ଜଣଙ୍କର ଅଂଶୁଘାତ ମୃତ୍ୟୁ ନେଇ ଅଭିଯୋଗ ଆସିଛି ତଦନ୍ତ ପରେ ସ୍ପଷ୍ଟ ହେଲା ଛତିଶ ଜଣଙ୍କ ମୃତ୍ୟୁ ଅଂଶୁଘାତ ଜନିତ ହୋଇଛି ଏକତିରିଶ ଜଣଙ୍କ ମୃତ୍ୟୁର କାରଣ ଅଲଗା ହୋଇଥିବା ବେଳେ ଆଉ ଚଉରାଅଶୀ ଜଣଙ୍କ ମୃତ୍ୟୁର ଚାଲିଛି ତଦନ୍ତ ଆଗକୁ ଏହି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି ନମ୍ବର ଫର୍ଟିନ୍ ଅରବିନ୍ଦ କେଜରିଓ୍ବାଲଙ୍କୁ ମିଳିଲାନି ଅନ୍ତରୀଣ ଜାମିନ୍

କୋର୍ଟରେ ହାଜର କରାଯାଇଥିଲା ନମ୍ବର ଫିଫ୍ଟିନ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନରେନ୍ଦ୍ର ମୋଦି ନୂଆ ସରକାର ଗଠନ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ଏହାପରେ ଆସନ୍ତା ଆଠ ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ସେ ଶପଥ ନେଇପାରନ୍ତି ଚଳିତ ନିର୍ବାଚନରେ ବିଜେପି ସବୁଠାରୁ ବଡ଼ ପାର୍ଟି ହୋଇଥିଲେ ମଧ୍ୟ ବହୁମତ ପାଇବାରୁ ବଞ୍ଚିତ ହୋଇଛି ତେବେ ଏନ୍ଡିଏ ବହୁମତ ହାସଲ କରିବାରେ ସଫଳ ହୋଇଛି ବୁଧବାର ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ମୋଦିଙ୍କ ଇସ୍ତଫା ପତ୍ରକୁ ରାଷ୍ଟ୍ରପତି ମଧ୍ୟ ଗ୍ରହଣ କରିଛନ୍ତି ନମ୍ବର ସିକ୍ସଟିନ୍ ଅସହ୍ୟ ଥଣ୍ଡାରେ ଜୀବନ ହାରିଲେ ଚାରି ପର୍ବତ ଆରୋହି ଅସହ୍ୟ ଥଣ୍ଡାରେ ଜୀବନ ହାରିଲେ ଚାରି ପର୍ବତାରୋହୀ ଉତ୍ତରାଖଣ୍ଡର ଉତ୍ତରକାଶୀ ଟିହରି ଜନପଦ ସୀମା ନିକଟସ୍ଥ ସହସ୍ତ୍ରାତାଲ ଟ୍ରାକ୍ରେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବେବି ଆଉ ଅଠର ଜଣ ସଦସ୍ୟ ସେଠାରେ ଫସି ରହିଥିବା ଜଣାପଡ଼ିଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିଛି ଗତ ମେ ଅଣତିରିଶ ତାରିଖରେ ବାଇଶ ଜଣିଆ ପର୍ବତାରୋହୀଙ୍କ ଏକ ଟିମ୍ ମଲ୍ଲାସିଲାରୁ କୁଶକଲ୍ୟାଣ ଭୁଗିଆଲ୍ ଦେଇ ସହସ୍ତ୍ରାତାଲ ଟ୍ରେକିଂ କରିବା ପାଇଁ ବାହାରିଥିଲେ ନମ୍ବର ସେଭେଣ୍ଟିନ୍ ଅମୃତପାଲ ସିଂହଙ୍କ ବିଜୟ ପରେ ମାଆଙ୍କ ପ୍ରତିକ୍ରିୟା ପଞ୍ଜାବର ଖଡୁର ସାହିବ ଲୋକସଭା ଆସନରେ ଖଲିସ୍ଥାନ ସମର୍ଥକ ଅମୃତପାଲ ସିଂହ ସ୍ୱାଧୀନ ପ୍ରାର୍ଥୀ ଭାବେ ଲୋକସଭା ନିର୍ବାଚନ ଜିତିଥିଲେ ଜାତୀୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଆସାମ ଜେଲ୍ରେ ଅମୃତପାଲ ସିଂଙ୍କ ଅନୁପସ୍ଥିତିରେ ପରିବାର ଓ ସମର୍ଥକମାନେ ପ୍ରଚାର କରିଥିଲେ ପୁଅ ନିର୍ବାଚନ ଜିତିବା ପରେ ଅମୃତପାଲ ସିଂଙ୍କ ମାଆ ବଲବିନ୍ଦର କୌର ପ୍ରତିକ୍ରିୟା ରଖିଛନ୍ତି ଅମୃତପାଲଙ୍କ ସିଂଙ୍କ ମା' ବଲବିନ୍ଦର କୌର କହିଛନ୍ତି ମୁଁ ସମସ୍ତ ସମର୍ଥକ ଏବଂ ଯୁବକମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ମୁଁ ଲୋକଙ୍କୁ ଅନୁରୋଧ କରୁଛି ଜୁନ୍ ଛଅ ପର୍ଯ୍ୟନ୍ତ ବିଜୟ ହେବାର ଉତ୍ସବ ପାଳନ କରନ୍ତୁ ନାହିଁ ଆମ ବିଜୟ ସେହିମାନଙ୍କୁ ଉତ୍ସର୍ଗୀକୃତ ଯେଉଁମାନେ ନିଜର ପ୍ରାଣ ହରାଇଛନ୍ତି ଆମେ ଜୁନ୍ ଛଅ ପରେ ଉତ୍ସବ ପାଳନ କରିବା ନମ୍ବର ଏଇଟିନ୍ ନିର୍ବାଚିତ ସାଂସଦଙ୍କୁ ସ୍ୱାଗତ କରିବା ପାଇଁ ଲୋକସଭା ସଚିବାଳୟ ପ୍ରସ୍ତୁତ ଅଷ୍ଟାଦଶ ଲୋକସଭାର ସଦସ୍ୟମାନଙ୍କୁ ସ୍ୱାଗତ କରିବା ପାଇଁ ଲୋକସଭା ସଚିବାଳୟ ପ୍ରସ୍ତୁତ ସଚିବାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ସଦସ୍ୟମାନଙ୍କୁ ସ୍ୱାଗତ କରିବା ଏବଂ ସୁରୁଖୁରୁରେ ପଞ୍ଜିକରଣ ସୁନିଶ୍ଚିତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି ସମୟ ସଞ୍ଚୟ ଏବଂ କାଗଜ ବିହୀନ ଡିଜିଟାଲ୍ ପ୍ରକ୍ରିୟା ପାଇଁ ଅନ୍ଲାଇନ୍ ଇଣ୍ଟିଗ୍ରେଟେଡ୍ ସଫ୍ଟୱେୟାର ମାଧ୍ୟମରେ ନବନିର୍ବାଚିତ ସଦସ୍ୟଙ୍କ ପଞ୍ଜିକରଣ କରାଯିବ ଏସ୍ପିଆଇ ବ୍ୟାଙ୍କ୍ ଆକାଉଣ୍ଟ ଖୋଲିବା ସ୍ଥାୟୀ ପରିଚୟପତ୍ର ଏବଂ ନବନିର୍ବାଚିତ ସଦସ୍ୟମାନଙ୍କୁ କେନ୍ଦ୍ରରକାରଙ୍କ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ପ୍ରଦାନ ପାଇଁ ସଚିବାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୁଧବାରଠାରୁ ଜୁନ୍ ଚଉଦ ତାରିଖ ପର୍ଯ୍ୟନ୍ତ ଶନିବାର ଓ ରବିବାରକୁ ମିଶାଇ ପ୍ରତିଦିନ ସକାଳ ଆଠଟାରୁ ରାତି ଆଠଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ ନମ୍ବର ନାଇଣ୍ଟିନ୍ ଲୋକସଭା ନିର୍ବାଚନରେ ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ମିଳିବା ପରେ ଶୁଭେଚ୍ଛା ଜଣାଇଲା ଚୀନ୍ ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଅଭିନନ୍ଦନ ଜଣାଇଛନ୍ତି ଏନ୍ଡିଏକୁ ଅଭିନନ୍ଦନ ଜଣାଇଛି ଚୀନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ଓ ରାଷ୍ଟ୍ରୀୟ ଗଣତାନ୍ତ୍ରିକ ମେଣ୍ଟକୁ ବିଜୟ ପାଇଁ ଅଭିନନ୍ଦନ ଆମେ ଚାଇନା ଏବଂ ଭାରତ ମଧ୍ୟରେ ସୁସ୍ଥ ଓ ସ୍ଥିର ସମ୍ପର୍କ ପାଇଁ ଆଶା କରୁଛୁ ଏହିପରି କହି ଅଭିନନ୍ଦନ ଜଣାଇଛନ୍ତି ୱାଙ୍ଗ ନମ୍ବର ଟ୍ୱେଣ୍ଟି ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍ ଓ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଋଷି ସୋନକ ଲୋକସଭା ନିର୍ବାଚନରେ ବିଜୟ ପାଇଁ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଋଷି ସୁନକ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଗଣ ଏବଂ ରାଷ୍ଟ୍ରୀୟ ଜନତାନ୍ତ୍ରିକ ମେଣ୍ଟକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ଭବିଷ୍ୟତ ପାଇଁ ଆମ ଦୁଇ ଦେଶ ମଧ୍ୟରେ ବନ୍ଧୁତା ବୃଦ୍ଧି ପାଉ ବୋଲି କହିଛନ୍ତି ଏଥିସହ ଦୁଇ ଦେଶ ମଧ୍ୟରେ ପାର୍ଟନରସିପ୍ ଭଲ ରହିବା ନେଇ ଆଶା କରାଯାଉଛି ସେପଟେ ଋଷି ସୁନକ୍ ଟ୍ୱିଟ୍ କରି କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି

কংগ্ৰেছ মিলিত ভাৱে নিৰ্বাচন প্ৰদ্বন্দ্বিতা কৰিলে কোনো বিজয় হাসল কৰি নম্বৰ টুৱেণ্টি টু দুই হাজাৰ তিনিশ তিনি পইণ্ট বঢ়িলা চেনচেক্স লোকসভা নিৰ্বাচন দেশৰ পুঞ্জি বজাৰ বুধবাৰ দুই হাজাৰ তিনিশ তিনি পইণ্ট বা তিনি দশমিক দুই শুন্য প্ৰশত বৃদ্ধি হৈছিল এতিযোগ

বজাৰ স্বাভাৱিক স্তৰক লাগিব বুলি বিশেষজ্ঞেচৰ তিৰিছ শেয়াৰ মধ্য দুইটি চেয়াৰ বেছ ভাল প্ৰদৰ্শন কৰিছে অট'মোবাইল এফ এম চি জি এটা ঘৰৈ বেংক সেয়াৰ বেছ ভাল প্ৰদৰ্শন কৰিছে মঙলবাৰ বজাৰ চাৰি হাজাৰ চাৰি হাজাৰ তিনিশ অনানবে পইণ্ট খচিছিল নম্বৰ টুৱেণ্টি থ্ৰী কমি নপাৰে ৰেপ' ৰেট ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବୁଧବାରଠାରୁ ଆରମ୍ଭ ହୋଇଛି ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା ବୈଠକ ଏହି ବୈଠକ ତିନିଦିନ ବ୍ୟାପି ଚାଲିବ ଚଳିତ ଆର୍ଥିକ ବର୍ଷର ଏହା ଦ୍ୱିତୀୟ ବୈଠକ

ଏହା ସହ ଏନ୍ଏସ୍ଇ ଗୋଟିଏ ଦିନରେ ସର୍ବାଧିକ ଅର୍ଡ଼ର କରିବାର ମାଇଲଖୁଣ୍ଟ ହାସଲ କରିଛି ସେହିପରି ଦିନର କାରବାରରେ ଅଠେଇଶ ଦଶମିକ ଶୂନ ପାଞ୍ଚ କୋଟି କାରବାର ମଧ୍ୟ ହୋଇଛି ଆଶିଷ ଚୌହାନ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏହି ଉପଲବ୍ଧି ବିଷୟରେ ସୂଚନା ଦେଇଛନ୍ତି ସୂଚନାରେ କହିଛନ୍ତି ଯେ ଜୁନ୍ ପାଞ୍ଚରେ କାରବାର ଗୋଟିଏ ଦିନରେ आम उ दशमिक सात एक आरब अर्डर परिचा कर प्रधानमंत्री नरेन्द्र मोदी ने नेतृत्व में क्रमगत थर पर सरकार गठन आशा थी बुधवार स्टॉक बाजार जबरदस्त वृद्धि देखा मिल्ला नंबर ट्वेंटी फाइव एणिकी एक्सरे पोस्ट एडल्ट कंटेट नंबर ट्वेंटी फाइव एणिकी एक्स पोस्ट कर आडल्ट कंटेट लंच होगा नुआ पलिस বর্তমান এক্স পলিসি আহি পরিবর্তন হয়েছে যা পরে ইউজর্স এই প্লাটফর্মে আডল্ট কন্টেট পোস্ট করে গত কিছুদিন তবে এই পলিসি লাগুয়া বহু চর্চা তবে বর্তমান এই নয় লঞ্চ করা এগস নিজ অফিসিয়াল হ্যান্ডেল এগ সেফটিরে টিট করে সূচনা দিয়েছে যে কোপানি আডল্ট কন্টেট এবং ভায়োলেট কন্টেট পলিসি লঞ্চ করেছে এই টুইট্রে কুহযাই যে আমি নিজ অধিক স্পষ্টতা আনবা এবং সেই প্লাটফর্ম ने पारदर्शिता आणि आडलट कन्टेन्ट ए भयो कन्टेन्ट को लन्च गरिचु एक्स कन्जायी छोट बयसर युजर्स बाँ युजर्स निज बयस भेरीफाई गरि कन्टेन्टको देखाइवाखक यही कन्टेन्ट आपनो प्रोफाइल प्रोफाइ क रे पोस्ट गरिपारेन नंबर ट्वेंटी सिक्स शीघ्र बढ़ाक जाऊँच चेल रेट डिज्नी स्टार भायकम एटीन जी एंटरटेनमेंट और सोनी फिक्सर नेटवर्क नीच रेट्रे वृद्धि टीवी ई रेट रे ପାଞ୍ଚରୁ ଆଠ ପ୍ରତିଶତ ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି ରେଟ୍ରେ ବୃଦ୍ଧି କରିବା ପାଇଁ ଟ୍ରାଇ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲା ବର୍ତ୍ତମାନ ଲୋକସଭା ନିର୍ବାଚନ ଶେଷ ହେବା ସହ କେତେବେଳେ ବି ଟିଭି ଚ୍ୟାନେଲ୍ ରେଟ୍ ବଢ଼ିପାରେ ସମସ୍ତ ବ୍ରଡ୍କାଷ୍ଟିଂ କମ୍ପାନୀମାନ ଡିଷ୍ଟ୍ରିବ୍ୟୁଟର୍ସ ପ୍ଲାଟଫର୍ମ ଅପରେଟର୍ସ ନୂଆ ଏଗ୍ରିମେଣ୍ଟ ସାଇନ୍ କରିବାକୁ କହିଥିଲା ଏହାପରେ ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆ ସମସ୍ତ ବ୍ରଡ୍କାଷ୍ଟରଙ୍କୁ

ବିଡ଼୍ ପାଇଁ ଆବେଦନ ନିମନ୍ତ୍ରଣ କରିଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ସ୍ପେକ୍ଟ୍ରମ୍ର ଲାଇଭ୍ ନିଲାମ ଆରମ୍ଭ ହେବାର ନୂତନ ତାରିଖ ଜୁନ୍ ଛଅ ପରିବର୍ତ୍ତେ ଜୁନ୍ ପଚିଶକୁ ବୃଦ୍ଧି କରାଯାଇଛି ସରକାର ମୋବାଇଲ୍ ଫୋନ୍ ସେବା ପାଇଁ ପ୍ରାୟ ଛୟାନବେ ହଜାର ତିନିଶହ ସତର କୋଟି ଟଙ୍କା ମୂଲ୍ୟରେ ଆଠଟି ସ୍ପେକ୍ଟ୍ରମ୍ ବ୍ୟାଣ୍ଡ ନିଲାମ କରିଥିଲେ ନମ୍ବର ଟ୍ୱେଣ୍ଟି ଏଇଟ୍ ଫେୟାର୍ ଲକ୍ ଫିଚର୍ ଆଣିଲା ଏୟାର୍ ଇଣ୍ଡିଆ ଦେଶର ପ୍ରମୁଖ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏୟାର ଇଣ୍ଡିଆ ଫେୟାର୍ ଲକ୍ ଫିଚର୍ ଆଣିଛି ଗ୍ରାହକ ଚୟନ କରିଥିବା ଭଡ଼ା ଅଡ଼ଚାଳିଶ ଘଣ୍ଟା ଲାଗି ଲକ୍ କରିପାରିବେ এতিয়া পাঁচশ ৰূ পন্দৰশ দে পাৰিব ভড়াৰ অপ্ৰত্যাশিত বৃদ্ধি চাপ্ৰাহক মুক্তি দেৱক এই পদক্ষেপ নি কম্পানী কৈছে নম্বৰ টুৱেণ্টি নাইন বিজয়ু বিশ্বভিযান আৰম্ভ কল ভাৰত দমদাৰ বিজয় আমেৰিকা ৱেষ্টজে খেল যায় টি টেণ্টি বিশ্বক অভিযান আৰম্ভ কৰিছে টিম ইণ্ডিয়া প্ৰথম মাচ্ৰে দল এক তৰফা ভাৱে আয়াৰলাণ্ডক আঠ ৱিকেট্ৰে পৰাস্ত কৰিছে আয়াৰলাণ্ড দে সতানবে ৰনৰ টাৰ্গেটকু দল বাৰ দশমিক দুই অভৰৰে

ନମ୍ବର ଥାର୍ଟି ଦଶରେ ରିଲିଜ୍ ହେବ ପ୍ରଭାସଙ୍କ ଫିଲ୍ମ କଳ୍କି ଦୁଇ ଆଠ ନଅ ଆଠ ଏଡିର ଟ୍ରେଲର ପ୍ରଭାସଙ୍କ ଆଗାମୀ ଚଳଚ୍ଚିତ୍ର କଳ୍କି ଦୁଇ ଆଠ ନଅ ଆଠ ଏଡିକୁ ନେଇ ଚର୍ଚ୍ଚାରେ ଅଛନ୍ତି ଫିଲ୍ମକୁ ନେଇ ଦର୍ଶକଙ୍କ ଉତ୍ସାହ ବଢ଼ାଇବାକୁ ନିର୍ମାତା ଏବେ ଫିଲ୍ମର ଟ୍ରେଲର ରିଲିଜ୍ କରିବାକୁ ଯାଉଛନ୍ତି ଇନ୍ଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଟ୍ରେଲର ରିଲିଜ୍ ତାରିଖ ଜଣାଇଛନ୍ତି ନିର୍ମାତା ପ୍ରଥମେ ଜୁନ୍ ସାତରେ ଫିଲ୍ମର ଟ୍ରେଲର ରିଲିଜ୍ ହେବାକୁ ଥିବାବେଳେ ଏବେ ନିର୍ମାତା ରିଲିଜ୍ ତାରିଖ ବଦଳାଇ ଦେଇଛନ୍ତି